ଯେତେବେଳେ ପୃଥିବୀ ପୃଷ୍ଠରେ ଅନ୍ୟ ଅଧର୍ମ ଦୁର୍ନୀତି ସବୁ ସୀମା ଅତିକ୍ରମ କରିଯାଏ ସେତେବେଳେ ଭଗବାନ ଧରା ପୃଷ୍ଠରେ ଅବତରଣ ନିଅନ୍ତି। ଏମିତି ଏକ ଭିନ୍ନ ଧରଣର କାହାଣୀକୁ ନେଇ ଚନ୍ଦ୍ରାବତୀ ଭିଜନ ବ୍ୟାନରରେ ସମ୍ବିତ କୁମାର ସାହୁଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ହେଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ନାରୀ ନୁହେତୁ ଅର୍ଦ୍ଧନାରୀ। ଏଥିରେ ମୁଖ୍ୟ ଭୂମିକାରେ ସମ୍ବିତ କୁମାର, ଲକ୍ଷ୍ମୀପ୍ରିୟା, ପାୟଲ, ହରି ମହାପାତ୍ର ଆଦି ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରଟି ଦର୍ଶକମାନଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24। ବର୍ତ୍ତମାନ ସିନେମା ଷ୍ଟୋରି ଓରିଏଣ୍ଟେଡ଼, କଣ୍ଟେଣ୍ଟ ଓରିଏଣ୍ଟେଡ଼, ଟପିକ୍ ଓରିଏଣ୍ଟେଡ଼ ଲୋକ ଖୋଜୁଛନ୍ତି ଏବଂ ଭାରତବର୍ଷରେ ଦେଖିବେ, ସବୁ ପ୍ରାନ୍ତୀୟ ଭାଷାରେ ଦେଖିବେ। ଆଉ ଯେଉଁ ଷ୍ଟାର୍ଡମ୍ ଉପରେ ଲୋକଙ୍କର ନଜର କମ୍, କଣ୍ଟେଣ୍ଟ ଉପରେ ନଜର ଜ୍ୟାଦା ଅଧିକା। ତ ଏଇ କାହାଣୀଟି ଓଡ଼ିଶାରେ ସେମିତି ବର୍ତ୍ତମାନ ସେ ଧାରା ଆରମ୍ଭ ହେଲାଣି। ଏଇ ଯେଉଁ ସିନେମାଟି ଆଜି ମୁହୂର୍ତ୍ତ ହେଲା, ନାରୀ ନୁହେତୁ ଅର୍ଦ୍ଧନାରୀ, ଏଇ ବି ସେମିତି ଗୋଟେ ଭଲ କଣ୍ଟେଣ୍ଟ, ଭଲ କାହାଣୀକି ନେଇକି ହେଇଛି। ତ ଆଶା ମୁଁ କରିବି ନିଶ୍ଚିତ ଭାବରେ ଭଲ କାହାଣୀ ସନ୍ଧାନରେ ଯେଉଁ ଓଡ଼ିଆ ଦର୍ଶକ ଥିଲେ, ଇଏ ଗୋଟେ ଏମିତି କାହାଣୀ ଦେଖିକି ସେମାନେ ଖୁସି ହେବେ। ଏବଂ ଓଡ଼ିଆରେ ଯେଉଁ ସିନେମାର ଧାରା 10-15 ବର୍ଷ ତଳେ ଯାହା ଥିଲା ବର୍ତ୍ତମାନ ବଦଳି ସାରିଛି, ଲୋକମାନେ ଭଲ ଭଲ କାହାଣୀ ଖୋଜୁଛନ୍ତି। ବିଗତ ସିନେମାରେ ମୁଁ ଯେଉଁ ଅଭିନୟ କରିଯାଇଛି ସିନେମା ଗୁଡ଼ିକ, ସେଥିରେ ନୂଆ ନୂଆ କାହାଣୀ, ଏବେ ଗୋଟେ ନୂଆ କାହାଣୀ। ତେଣୁ ଏ ନାରୀ ମୂର୍ତ୍ତି ଅର୍ଦ୍ଧନାରୀ, ଅର୍ଦ୍ଧନାରୀ ଚରିତ୍ରଟି ଆମର ଯେଉଁ କିନ୍ନର ଉପରେ ପର୍ଯ୍ୟବେସିତ ଆପଣମାନେ ଜାଣିପାରୁଛନ୍ତି, ତ ଏଇ କଣ୍ଟେଣ୍ଟଟି ପାଖାପାଖି ସେମିତି କାହାଣୀକି ନେଇକରି ହେଇଛି। ଏବଂ ମୁଁ ଅଭିନୟ କରିବାର କଥା ହେଲା ଯେ ମୋତେ ଯେଉଁଠି ଭଲ ଚରିତ୍ର ମିଳେ, ମନ ଲାଗି ଚରିତ୍ର ମିଳେ, ଯେଉଁ ଚରିତ୍ରକୁ ଭଲ ଭାବରେ ଅଭିନୟ କରିପାରିବି, ତାକୁ ପସନ୍ଦ କରେ, ସେମିତି ଏକ ଚରିତ୍ର ମୋତେ ମିଳିଛି। ଏଥିରେ ଗୋଟେ ଭିଲେନ୍ ହରିଭାଇ ପ୍ରଥମଥର ପାଇଁ ଗୋଟେ ଭିଲେନ୍, ବଟ୍ କମିଂ ଭିଲେନ୍। ତେଣୁ ମୁଁ ଆଶା କରିବି ଯେ ଏଇ ଯେଉଁ ନୂଆ ଦାୟିତ୍ୱଟି ମୋତେ ପ୍ରଯୋଜକ ନିର୍ଦ୍ଦେଶକ ଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ ସୁଚାରୁ ରୂପେ ତୁଲେଇବି ଏବଂ ଯେଉଁ ଦର୍ଶକଙ୍କର ଭଲ ପାଇବା ମୋ ପ୍ରତି ଯାହା ଥିଲା ତା ଦରକାର ରହିବ ବୋଲି ମୁଁ ଆଶା କରିବି। ସମସ୍ତଙ୍କର ନମସ୍କାର, ଜୟ ଜଗନ୍ନାଥ। ଏଥିରେ ମୁଁ ଲିଡ୍ କ୍ୟାରେକ୍ଟର କରୁଛି। କ୍ୟାରେକ୍ଟରଟି ମୋର ଏତେ ଦୁଇଟା ହିରୋଇନ୍ ଅଛନ୍ତି, କ୍ୟାରେକ୍ଟର ଗୋଟେ ଜଣଙ୍କର ପଜିଟିଭ୍ ଅଛି, ତେଣୁ ଜଣଙ୍କର ଗୋଟେ ରାଉଡ଼ି ଟାଇପ୍ର ଅଛି। ଅଟୋବାଲା କ୍ୟାରେକ୍ଟର ମୁଁ କରୁଛି, ସେଥିରେ ରାଉଡ଼ି ଟାଇପ୍ର ଗୋଟେ କ୍ୟାରେକ୍ଟର ଅଛି, ସେଇଟା ମୁଁ କରୁଛି। ତ ଫାର୍ଷ୍ଟ ମୁଁ ଥ୍ୟାଙ୍କ୍ ୟୁ କହିବି ସମୀର ଭାଇଙ୍କୁ, ମୋତେ ଚଏସ୍ କଲେ ଏ ମୁଭି ପାଇଁକା। ମୋତେ ମୁଁ ଠିକ୍ ଲାଗିଲି ତାଙ୍କ ମୁଭି ପାଇଁକା, ତ ମୋତେ ନେଲେ ଥ୍ୟାଙ୍କ୍ ୟୁ ସୋ ମଚ୍, ଏତେ ବଡ଼ ଅପରଚୁନିଟି ଦେଲେ, ଥ୍ୟାଙ୍କ୍ସ ଏ ଲଟ୍। ଆପଣ ଭାବୁଛନ୍ତି କି ଆପଣଙ୍କ ଯେଉଁ ଚରିତ୍ର ଏଥିରେ ରହିଛି ଦର୍ଶକଙ୍କୁ କେମିତି ଦେଖିବେ ଏଇ ଫିଲ୍ମରେ? ମୁଁ ତ ମୋର 100%, ତ ଦର୍ଶକମାନଙ୍କୁ ସେଇଟା କ'ଣ ଲାଗିବ ମୁଭି ରିଲିଜ୍ ପରେ ହଲ୍ରେ। ଆପଣ କେଉଁ ଚରିତ୍ରରେ ଅଛନ୍ତି, ଆପଣଙ୍କ ରୋଲ୍ କ'ଣ, ଆପଣଙ୍କର ଏଥିରେ ଭିଲିଆନ୍ ରୋଲ୍? ନାଇଁ ନାଇଁ ନାଇଁ, ଭିଲିଆନ୍ ନୁହଁ, ଏଥିରେ ମୋର ଗୋଟେ ରାଉଡ଼ି ଟାଇପ୍ର ଅଛି, ଗୋଟେ ହଟ୍କି ଝିଅ ଯେମିତି, ତ ଚୁଲବୁଲି, ତ ସେଇ ଟାଇପ୍ର କ୍ୟାରେକ୍ଟର। କିଛି ଗୀତ ରହିଛି ଫିଲ୍ମରେ? ଆଜ୍ଞା ଆଜ୍ଞା। ଗୀତର କିଛି ଧୁମ୍ କରିପାରିବେ କିଛି ବି, ଯେମିତି ବି ବୋଲ୍ ହେଉ, ଖାଲି ବୋଲ୍ ଟିକେ ଜଣାଇପାରିବେ? ଉପରେ ନାରୀ ନୁହେଁ ଅର୍ଦ୍ଧନାରୀର ଯେଉଁ ଗ୍ରାଣ୍ଡ ମୁହୂର୍ତ୍ତ ରହିଛି ଆଜି, ଆପଣ କେମିତି ଏଇ ପରିକଳ୍ପନାଟି କଲେ? କରୋନା ସମୟରେ ଆଜି ତାର ମୁହୂର୍ତ୍ତ କଲେ, କେମିତି ରହିଥିଲା ଆପଣଙ୍କ ଏକ୍ସପିରିଏନ୍ସ, କ'ଣ ରହିଛି ଏଇ କାହାଣୀର ପଛପଟ, ଆମ ଦର୍ଶକମାନେ ଜାଣିବାକୁ ଚାହିଁବେ ଏକ୍ସପିରିଏନ୍ସ? ପ୍ରଥମ କଥା କହିବି, ଏ ଟାଇମ୍ରେ ଓଡ଼ିଆ ମୁଭି ଆମର ତଥାପି ଆମ ଟିମ୍ ଚେଷ୍ଟା କରିଛୁ, ତଥାପି ଏଥିରେ ବି ଆମ ପାଖରେ ଯେତିକି ମୋ ପାଖରେ ଚେଷ୍ଟା କରିଛୁ ସପୋର୍ଟ ଦେବା ପାଇଁ, ମୋ ପିଲାମାନେ ସେତିକି ଚେଷ୍ଟା କରିଛନ୍ତି, ମୋ କୋପ୍ରଡ୍ୟୁସର୍ ଯିଏକି ସଞ୍ଜୀବ ସଞ୍ଜୟ ସାହୁ, ସିଏ ବି ମୋତେ ସପୋର୍ଟ କରିଛନ୍ତି, ଆମେ ଚେଷ୍ଟା କରୁଛୁ ଗୋଟେ ଭଲ ପ୍ରୋଜେକ୍ଟ ଦେବା। ଆଉ ଷ୍ଟୋରୀ ବେସ୍ କହିଲେ, ଷ୍ଟୋରୀ ଗୋଟେ ଅର୍ଦ୍ଧନାରୀ ବେସ୍ ଷ୍ଟୋରୀ, ଆପଣ ଆଜ୍ ଏ ଫଟୋ ଯିଏ ଜାଣିପାରୁଥିବେ, ଅର୍ଦ୍ଧନାରୀ ବେସ୍ ଷ୍ଟୋରୀ। ମୁଁ ୟା ପୂର୍ବରୁ ଗୋଟେ ତ ବର୍ତ୍ତମାନ ଏଇଟା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୋରୀ ମୋ ପାଇଁ ଚ୍ୟାଲେଞ୍ଜିଂ ମୋ କ୍ୟାରେକ୍ଟର, ଏବଂ ସପୋର୍ଟରେ ହରି ଭାଇ ଅଛନ୍ତି, ରୋଶନ କରୁଛି, ପାୟଲ କରୁଛି, ଲକ୍ଷ୍ମୀପ୍ରିୟା କରୁଛି ମୋ ଅପୋଜିଟ୍ରେ, ବାକି ଗୋଟେ ଡିଫରେଣ୍ଟ ଲାଗିବ ଓଡ଼ିଆର ଯେଉଁ ଚିରାଚରିତ ଯେଉଁ ବର୍ତ୍ତମାନ ପାଇଁ ଯେଉଁ ଲଭ୍ ଷ୍ଟୋରୀ ଚାଲିଛି ତାଠୁ କିଛି ଡିଫରେଣ୍ଟ ଲାଗିବ। କେତେ ଦୂର ଆପଣ ଭାବୁଛନ୍ତି ଏଇଟା କୌଣସି ଫିଲ୍ମର କାହାଣୀକୁ ନେଇକି ତିଆରି ହେଇଛି ନା କିଛି ଅନ୍ୟ ପୁରା ନୂଆ? ନାଇଁ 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 ନାଇଁ, ଆମେ କାହାଣୀକୁ ନେଇ ନୁହଁ, ଆଜି ଶୁଣନ୍ତୁ, ଅପେକ୍ଷା ଟିକେ ଇନ୍ସପାୟାର ହେଇପାରେ, କିନ୍ତୁ କପି ନୁହେଁ ଇନ୍ସପାୟାର ହେଇପାରେ। ଆଜି ଯେମିତି ଧର ଗୋଟେ ଆମର ତାମିଲ ଅଛି ଅର୍ଦ୍ଧନାରୀ, ଭାବ ଲୋକ ଭାବୁଛନ୍ତି ଗୋଟେ ଏଇଭଳିଆ କ୍ୟାରେକ୍ଟର, ହଁ ଏଥିରୁ ପୁରା କପି ହେଇଥିବ, କପି ନୁହେଁ, ଆଜି ଇନ୍ସପାୟାର, ମନା କରୁନି ମୁଁ, କିନ୍ତୁ ଇନ୍ସପାୟାର ଅଛି, ଷ୍ଟୋରି ଚେଞ୍ଜ। ଦର୍ଶକ ନିହାତି ରୂପରେ ଏହାକୁ ଏନ୍ଜୟ କରିବେ ବୋଲି ଆପଣ ଭାବୁଛନ୍ତି? ନିହାତି ମୁଁ ଚେଷ୍ଟା କରୁଛି ଯେତିକି ସମୟରେ ମୁଭି କରିବି, ଯେମିତି ଲୋକ ଏଣ୍ଟରଟେନମେଣ୍ଟ ଏବେ ବୋରିଂ ହେବେନି ବୋଲି ମୁଁ ଚେଷ୍ଟା କରୁଛି। ଧନ୍ୟବାଦ।